ଏସିଆର ସର୍ବବୃହତ୍ ବିମାନବନ୍ଦରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। 2024 ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ। ଉପକୃତ ହେବେ ହରିୟାଣା ଓ ଦିଲ୍ଲୀର କୋଟି କୋଟି ଲୋକେ। ପଶ୍ଚିମ ଉତ୍ତରପ୍ରଦେଶ ପାଇଁ ନିଯୁକ୍ତି ସୁଯୋଗ। ସ୍ମାର୍ଟ ସ୍କୁଲ ପାଇଁ ଅନ୍ସ୍ମାର୍ଟ କାମ ତରବରିଆ ଭାବେ ଚାଲିଛି। ମୋ ସ୍କୁଲ ତିଆରି, ହାତ ମାରିଲେ ଗଳି ପଡ଼ୁଛି ପ୍ଲାଷ୍ଟର। ସରକାରୀ କାମର ପୋଲ ଖୋଲୁଛି ଅସ୍ତରଙ୍ଗ ବ୍ଲକର ପଡ଼ିଆରୀ ନୋଡାଲ ବିଦ୍ୟାପୀଠ। ସ୍ମାର୍ଟ ସ୍କୁଲ ଘୋଷଣା ପରେ ନଭେମ୍ବର 20 ତାରିଖରେ ଆରମ୍ଭ ହୋଇଛି କୋଠା ନିର୍ମାଣ। ବିଏସ୍କେୱାଇରେ ସାମିଲ ହେଲା ସୁବର୍ଣ୍ଣପୁର ଜିଲ୍ଲା। ଭର୍ଚୁଆଲରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେଲେ ଜିଲ୍ଲାର 1,53,000 ହିତାଧିକାରୀ। ସୁବର୍ଣ୍ଣପୁର ପାଇଁ 300 କୋଟିର ପ୍ରକଳ୍ପ ଭିତ୍ତି। ମହିଳାଙ୍କ ପାଇଁ ଅସୁରକ୍ଷିତ ରାଜଧାନୀ, ନୀତି ଆୟୋଗ ଅର୍ବାନ୍ ଇଣ୍ଡେକ୍ସର ତଥ୍ୟ ବଢ଼ାଇଲା ଚିନ୍ତା। ଲକ୍ଷ୍ୟରେ 170 ମହିଳାଙ୍କ ବିରୋଧରେ ଅପରାଧ। ଦେଶର ବଡ଼ ବଡ଼ ସହରଠାରୁ ଆଗରେ ଭୁବନେଶ୍ୱର। ଗୋପ ଓ କୋଣାର୍କ ଥାନା ଅଧିକାରୀଙ୍କ ହତ୍ୟା ଧମକ। ଗୋପ ଥାନା ସମ୍ମୁଖରେ ଲାଗିଛି ପୋଷ୍ଟର, କିଏ କ'ଣ ପାଇଁ ଓ କାହିଁକି ପୋଷ୍ଟର ଲଗାଇଛି ତାକୁ ନେଇ ପ୍ରଶ୍ନ। ଏବଂ 29 ବେଳକୁ ଆଉ ଏକ ଲଘୁଚାପ, ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଆଗାମୀ 48 ଘଣ୍ଟା ମଧ୍ୟରେ ହେବ ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ। ଟ୍ୱିଟ୍ କରି ସୂଚନା ଦେଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଉତ୍ତରପ୍ରଦେଶର ଜେଓର ଏୟାରପୋର୍ଟର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଉପକୃତ ହେବେ ଦିଲ୍ଲୀ ହରିୟାଣାର କୋଟି କୋଟି ଲୋକେ। ଏହା ଉତ୍ତରପ୍ରଦେଶର ପଞ୍ଚମ ଇଣ୍ଟରନ୍ୟାସନାଲ ବିମାନବନ୍ଦର ହେବା ସହିତ ପୁରା ଏସିଆ ମହାଦେଶର ସବୁଠାରୁ ବଡ଼ ବିମାନବନ୍ଦର ହେବ। ପୁରା ଉତ୍ତରପ୍ରଦେଶର ଯୋଗାଯୋଗ କ୍ଷମତାକୁ ବଢ଼ାଇବା ସହିତ ଏହି ଏୟାରପୋର୍ଟକୁ ପୁରା ଦେଶ ସଂଯୋଗ କରିବ। ପ୍ରଦେଶର ରୋଜଗାର ଓ ଅର୍ଥନୀତିର ବିକାଶ ଦିଗରେ ଏହା ଏହି ଏୟାରପୋର୍ଟଟି ବେଶ ସହାୟକ ହେବ। 2024 ସୁଦ୍ଧା ଏହି ବିମାନବନ୍ଦର କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। 1300 ହେକ୍ଟର ଅଞ୍ଚଳରେ ପରିବ୍ୟାପ୍ତ ହେବ ବିମାନବନ୍ଦର। ପ୍ରତିବର୍ଷ 1 କୋଟି ଯାତ୍ରୀ ଉପକୃତ ହେବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ବିମାନବନ୍ଦର ରୋଜଗାର କ୍ଷମତାକୁ ବଢ଼ାଇବା ସହିତ ଟୁରିଜିମ୍ ସେକ୍ଟର ଅଭିବୃଦ୍ଧି କରିପାରିବ ବୋଲି କହିଛନ୍ତି। कनेक्टिविटी की दृष्टि से भी एक बेहतरीन मॉडल बनेगा। यहां आने जाने के लिए टैक्सी से लेकर मेट्रो और रेल तक हर तरह की कनेक्टिविटी होगी। एयरपोर्ट से निकलते ही आप सीधे यमुना एक्सप्रेसवे पर आ सकते हैं। नोएडा ग्रेटर नोएडा एक्सप्रेस वे तक जा सकते हैं। यूपी, दिल्ली, हरियाणा कहीं भी जाना है तो थोड़ी सी देर में पेरिफेरल एक्सप्रेस वे पहुंच सकते हैं। और अब तो दिल्ली मुंबई एक्सप्रेस वे भी तैयार होने वाला। ରାଜଧାନୀରେ ପଢ଼ୁଛି ମହିଳା ବିରୋଧୀ ହିଂସା ଓ ଶିଶୁଙ୍କ ବିରୋଧରେ ଯୌନ ନିର୍ଯାତନା। ଦେଶର ବଡ଼ ବଡ଼ ସହର ତୁଳନାରେ ଭୁବନେଶ୍ୱର ରହିଛି ଆଗରେ। ପ୍ରତି ଲକ୍ଷେ ଶିଶୁରେ 54.92 ଶିଶୁ ଯୌନ ଅପରାଧର ଶିକାର ହେଉଛନ୍ତି। ପ୍ରତି ଲକ୍ଷେ ମହିଳାଙ୍କ ମଧ୍ୟରେ 170.6 ଜଣଙ୍କ ବିରୋଧରେ ହେଉଛି ଅପରାଧ। ନୀତି ଆୟୋଗ ଅର୍ବାନ୍ ଇଣ୍ଡେକ୍ସରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି ମହିଳା ବିରୋଧୀ ଅପରାଧରେ ଚଣ୍ଡିଗଡ଼, ଚେନ୍ନାଇ, କୋଲକାତା ଓ ପାଟନା ଭଳି ସହରଠାରୁ ରାଜଧାନୀ ଭୁବନେଶ୍ୱର ଉପରେ ରହିଛି। ସେପରି ପ୍ରତି ଲକ୍ଷେ ମହିଳାରେ 23.39 ଜଣ ସ୍ୱାମୀଙ୍କ ଦ୍ୱାରା ଶାରୀରିକ ନିର୍ଯାତନାର ଶିକାର ହେଉଛନ୍ତି। ପୂର୍ବରୁ ଏନ୍ସିଆର୍ବି ରିପୋର୍ଟରେ ଓଡ଼ିଶା ମହିଳା ବିରୋଧୀ ହିଂସାରେ 1 ନମ୍ବର ଥିବା ତଥ୍ୟ ସାମ୍ନାକୁ ଆସିଥିଲା। ଏବେ ଭୁବନେଶ୍ୱରକୁ ନେଇ ଆସିଥିବା ତଥ୍ୟ ମହିଳା ଓ ଶିଶୁ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ନୀତି ଆୟୋଗର ଅର୍ବାନ୍ ଇଣ୍ଡେକ୍ସର ରିପୋର୍ଟ ଆସିଛି ଏବଂ ବିଗତ ଦିନରେ ମଧ୍ୟ ଏନ୍ସିଆର୍ବିର ରିପୋର୍ଟ ଆସିଥିଲା। ଓଡ଼ିଶାର ସ୍ଥିତି ମହିଳାମାନଙ୍କର ଯେଉଁ ନିର୍ଯାତନା ଏବଂ ଶିଶୁ ନିର୍ଯାତନା କ୍ଷେତ୍ରରେ ବହୁତ ଆଗରେ ଅଛି।
ଏବଂ ଏଇଟା ଗୋଟେ ଦୁଃଖଦ ଘଟଣା, ଲଜ୍ଜାକର ଘଟଣା, ଏହାକୁ ଆମେ ନିନ୍ଦା କରୁଛୁ। ଯେଉଁଥିରେ ଆହୁରି ପ୍ରୋଟେକ୍ସନର ଆମ ଆବଶ୍ୟକତା ଅଛି ଏବଂ ତା ପାଇଁ କ'ଣ କରାଯିବ ସେଥିପାଇଁ ସରକାର ଗୋଟେ ପଲିଟିକାଲ ୱିଲ୍ ରଖିବା ଦରକାର ଅଛି। ପ୍ରଥମ କଥା ତ ଯେଉଁ ଭୁବନେଶ୍ୱର କଥା କହିଲେ, ସେଠି ନିଶ୍ଚିତ ଭାବରେ ଭୁବନେଶ୍ୱର ଯେହେତୁ ରାଜଧାନୀ, ଏଠି ରିପୋର୍ଟିଂ ମଧ୍ୟ ଅଧିକା ହେଉଛି ଏବଂ ମିଡିଆ ଆକ୍ଟିଭ୍ ଅଛନ୍ତି, ସମାଜସେବୀମାନେ ଆକ୍ଟିଭ୍ ଅଛନ୍ତି। ରିପୋର୍ଟିଂ ନହେଲେ ସେମାନେ ପୁଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେଥିପାଇଁ ହେଉଛି। ଭୁବନେଶ୍ୱର ଅପେକ୍ଷା ଗାଁ ଗହଳିରେ ବା ଅନ୍ୟାନ୍ୟ ସହରରେ ମଧ୍ୟ ଅଧିକ ରହିଛି, ବିକଜ କନଭିକ୍ସନ ରେଟ୍ ଇଜ୍ ଭେରି ଲୋ ମହିଳାମାନଙ୍କର ନିର୍ଯାତନା କ୍ଷେତ୍ରରେ, ଶିଶୁ ନିର୍ଯାତନା କ୍ଷେତ୍ରରେ। ଦ୍ୱିତୀୟ କଥା ହେଉଛି ଯେଉଁ ଆଇନର ପରିବର୍ତ୍ତନ ହୋଇଗଲା ଡୋମେଷ୍ଟିକ୍ ଭାଓଲେନ୍ସ ପାଇଁ ବା ଯୌତୁକ ନିର୍ଯାତନା ପାଇଁ, ଯେ ପୋଲିସ କେବଳ 41 ନୋଟିସ୍ ଦେଇପାରିବ, ଆରେଷ୍ଟ କରିପାରିବନି ଇମିଡିଏଟ୍ଲି, ଫଳରେ ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନେ ଆଣ୍ଟିସିପେଟରି ବେଲ୍ ନେଇଯାଉଛନ୍ତି ହାଇକୋର୍ଟରୁ, ତାପରେ ସେମାନେ ଆରେଷ୍ଟ ବି ହେଉନାହାନ୍ତି। ତେଣୁ ଏଇ ଯେଉଁ ସବୁ ରହିଛି ଗ୍ୟାପ୍ ଗୁଡ଼ିକ ଲରେ, ସେଗୁଡ଼ିକ ମଧ୍ୟ ତର୍ଜମା କରାଯାଇକି ଲର ପରିବର୍ତ୍ତନ ଆବଶ୍ୟକତା ରହିଛି। ଅବକାରୀ ସମ୍ବନ୍ଧୀୟ ମାମଲା ତଦନ୍ତ ପାଇଁ ଖୁବ୍ ଶୀଘ୍ର ଗଠନ ହେବ ସ୍ୱତନ୍ତ୍ର ସେଣ୍ଟ୍ରାଲାଇଜ୍ ୟୁନିଟ୍। ଏନ୍ଡିପିଏସ୍ କେସ୍ରେ ଗିରଫ ହେଉଥିବା ସବୁ ଅଭିଯୁକ୍ତଙ୍କ ତାଲିକା ରଖିବ ଟିମ୍। ଜେଲ୍ରୁ ବାହାରିବା ପରେ ବି ସେମାନଙ୍କ ଉପରେ ରଖାଯିବ ନଜର। ଜିଲ୍ଲା ଓ ରାଜ୍ୟରେ ରହିଥିବା ନିଶା ବେପାରୀଙ୍କ ନେଟୱାର୍କକୁ ଟାର୍ଗେଟ୍ କରିବ ଟିମ୍। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ପୋଲିସ ମିତ୍ରଙ୍କ ସୁରାକରୁ ପୋଲିସକୁ ସଫଳତା। ଭରତପୁର ଅଞ୍ଚଳରୁ 100 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ପ୍ରଦୀପ ଓ ସରୋଜ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅପରେସନ ହ୍ୱାଇଟ୍ ସ୍ପାଇଡରରେ ଏପର୍ଯ୍ୟନ୍ତ ଧରା ହେଲେଣି 3.5 କେଜି ବ୍ରାଉନସୁଗାର। ସେଭଳି କୁଖ୍ୟାତ ବ୍ରାଉନ ସୁଗାର ବ୍ୟବସାୟୀ ସୋମନାଥ ଭୁଜବଳଙ୍କ ବାସଭବନ ସମେତ ବହୁ ସ୍ଥାନରେ ଖୋର୍ଦ୍ଧା ପୁଲିସର ଚଢ଼ାଉ। 2,34,52,000 ଟଙ୍କାର ମୋଟ ସମ୍ପତ୍ତିକୁ ବାଜ୍ୟାପ୍ତି କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟାଙ୍କ ଆକାଉଣ୍ଟ, ଦାମୀ କାର୍, ସୁନା ଗହଣା ଆଦି ଜବତ ହୋଇଛି। ଅଭିଯୁକ୍ତ ସୋମନାଥ ଭୁଜବଳ ଓ ବାପା କୃଷ୍ଣଚନ୍ଦ୍ର ଭୁଜବଳ ଉଭୟ ବିଭିନ୍ନ ଏନ୍ଡିପିଏସ୍ କେସ୍ରେ ପୁରୀ ଜେଲ୍ରେ ରହିଛନ୍ତି। ଏଇଟା କେବଳ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଏଇ କେସ୍ କରାଯାଇଛି, ଏଇଟା ଗୋଟେ ଫାଇନାନ୍ସିଆଲ ଇନ୍ଭେଷ୍ଟିଗେସନ। ଆଉ ଯେଉଁମାନେ ନିଶା କାରବାରରେ ସମ୍ପୃକ୍ତ ଥିଲେ ଏବଂ ଧରାପଡ଼ିଥିଲେ, ପାକୁ ଭୁଜବଳ ଏବଂ ତାଙ୍କ ବାପା, ସେମାନେ 4 କେସ୍ରେ ସମ୍ପୃକ୍ତ। ଖୋର୍ଦ୍ଧା ଅବକାରୀ କେସ୍ ନମ୍ବର 6/17, ଖୋର୍ଦ୍ଧା ଆଦର୍ଶ ଥାନା କେସ୍ ନମ୍ବର 345/19, ପୁରୀ ବାସେଳି ସାହି କେସ୍ ନମ୍ବର 76/19, ପୁରୀ ବାସେଳି ସାହି ଥାନା କେସ୍ ନମ୍ବର 258/20। ଏହି 4 କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି ଏବଂ ବାସେଳି ସାହିର 2 କେସ୍ରେ ସେମାନେ ବର୍ତ୍ତମାନ ଜେଲ୍ ଭୋଗୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଇନ୍ଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ତଥ୍ୟ ସଂଗ୍ରହ ଚାଲିଛି। ଆଉ ଆମେ ନିଶ୍ଚିତ ଭାବରେ ଯେଉଁମାନେ ପେସାଦାର ଏ ଗଞ୍ଜା ବେପାରୀ ଆଉ ବ୍ରାଉନ ସୁଗାର ବେପାରୀ, ଏମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୋପ ଓ କୋଣାର୍କ ଥାନା ଅଧିକାରୀଙ୍କୁ ହତ୍ୟା ଧମକ, ଏନେଇ ଗୋପ ଥାନା ସମ୍ମୁଖରେ ଏକ ପୋଷ୍ଟର ଲାଗିଛି। ଏ ପୋଷ୍ଟରରେ ଲେଖାଯାଇଛି, କୋଣାର୍କ ଓ ଗୋପ ଥାନା ଆଇଏସ୍ସିଙ୍କୁ ହତ୍ୟା କରାଯିବ। ଥାନା ସମ୍ମୁଖରେ ଲଗାଯାଇଥିବା ଏଭଳି ପୋଷ୍ଟରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କିଏ କ'ଣ ପାଇଁ କାହିଁକି ପୋଷ୍ଟର ଲଗାଇଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ମାର୍ଟ ସ୍କୁଲ ପାଇଁ ଅନ୍ସ୍ମାର୍ଟ କାମ, ପୁରୀ କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତର ପଢ଼ିହାରୀ ନୋଡାଲ ବିଦ୍ୟାପୀଠକୁ ସ୍ମାର୍ଟ ସ୍କୁଲ ଭାବେ ଉଦ୍ଘାଟନ କରିଛନ୍ତି ସରକାର। 45,00,000 ଟଙ୍କା ବିନିମୟରେ ନଭେମ୍ବର 20 ଉଦ୍ଘାଟନ ହୋଇଥିଲା ଏହି ସ୍କୁଲ। ମାତ୍ର ଦେଖନ୍ତୁ କିଭଳି ତରବରିଆ ଭାବେ ଚାଲିଛି ସ୍କୁଲ କାମ। ଏଠି ବି ସାର୍ଙ୍କର ବି କିଛି ଅଭିବୃତ୍ତି ରହୁଛି, କାହିଁକିନା ସାର୍ଙ୍କୁ ଆମେ ଏଠି ସେ ଦାଦା ଯେମିତି କହିଲେ ମାସେ ହେଲା ବଦଳି ହେଇକିରି ଆଇଛନ୍ତି, ଏଠି ଆସିବାର ବି ଗୋଟେ କାରଣ ଅଛି। ଏ କାମ ଯେତେବେଳେ ସାର୍ ଯେତେବେଳେ ଆଇଛନ୍ତି ଭଲ କାମ କରି ଦେଖାଇବା କଥା, ଆମକୁ ଉତ୍ତର ଦେଉଛନ୍ତି ଯେ କାହିଁକି କ'ଣ ପାଇଁ ପିଲାକୁ ପୁରେଇବାକୁ ଦେଉନାହାନ୍ତି, ଦେଖାଇବାକୁ ଦେଉନାହାନ୍ତି। ହଁ, କାମ ଏଇଭଳିଆ ଚାଲିଛି, ରିପ୍ୟାରିଂ ବି ଠିକ୍ ସାର୍ ଚାଲିନି। ଆପଣଙ୍କ ସାମ୍ନାରେ ଏବେ ବି ସ୍ମାର୍ଟ ସ୍କୁଲ୍ ହେଇନି, ପିଲା ବସିବା ଆରମ୍ଭ ହେଇଗଲାଣି ସାର୍।
ଏଇଟା ଆମକୁ ଉଚିତ ଠିକ୍ ଲାଗୁନି। ଏମାନେ ହେଡ୍ ସାର୍ ଆଉ ବ୍ଲକ ଚେୟାରମ୍ୟାନ୍ ବିଡ଼ିଓ ମିଥ୍ୟା ରିପୋର୍ଟ ଦେଇଛନ୍ତି ଆମ ରାଜ୍ୟ ସରକାରଙ୍କୁ, ଯାହାଫଳରେ 5G ସଚିବ ବିକେ ପାଣ୍ଡିଆନ ସାର୍ଙ୍କ କଥାକୁ ଅପମାନନା କରିଛନ୍ତି। ଯଦି ପ୍ରକୃତରେ 5G ଦେଖୁଥିବେ ଏଇ ଇଏକୁ, ଯଦି 5G ପ୍ରକୃତରେ ଥବ ଓଡ଼ିଶାରେ ଲାଗୁ ହେଇକି କାର୍ଯ୍ୟକାରୀ ହେଉଥିବ, ତାହେଲେ ହେଡ୍ ସାର୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର, ଆଉ ବିଡ଼ିଓଙ୍କ ଉପରେ ଆଗ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏକଥା ବି ସାର୍ଙ୍କୁ ଆସି ପଚାରିଲୁ, ପଚାରିଲା ପରେ ଯେତେବେଳେ ସେ ଆମକୁ କହିଲେ ବିଡ଼ିଓ କହିଛନ୍ତି କରିବା ପାଇଁ, ମୁଁ ସେଠୁ କହିଲୁ ଆମେ ତାହେଲେ ବିଡ଼ିଓଙ୍କୁ ଡାକନ୍ତୁ, ଏ ଯେଉଁ ପ୍ଲାଷ୍ଟର ଗୁଡ଼ା ଛଡ଼େଇକିରି କାମ କରନ୍ତୁ ଯେଉଁଗୁଡ଼ା ନଷ୍ଟ ହେଇଛି। ତାପରେ ଏବେ କହିବା ଦ୍ୱାରା କିଛି ପ୍ଲାଷ୍ଟର ଛଡ଼ିଆ ହେଇଛି, ଆଉ କିଛି ବି ପ୍ଲାଷ୍ଟର ସାଙ୍ଗେସାଙ୍ଗେ କରା ହେଇକି ସାଙ୍ଗେସାଙ୍ଗେ ବି କଲର୍ ହେଇଯାଉଛି, ପାଣି ତରବରେ ନିଶ୍ଚିତ ଖରାପ ହେବ। ତେଣୁ ଆମେ କହିବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, କାମଟା ଏତେ ତରବର ନକରି କାମଟା ଠିକ୍ ରୂପରେ କାମ ହେଲେ ବହୁତ ଭଲ ହୁଅନ୍ତା। ରାୟଗଡ଼ାରେ ଆତଙ୍କ ଖେଳାଇଛି ଡେଙ୍ଗୁ। ଡେଙ୍ଗୁ ନେଇ ସଚେତନତା କେବଳ ମାଇକ୍ରେ ପ୍ରଚାର ଆଉ କାନ୍ଥବାଡ଼ର ଚିତ୍ରରେ ସୀମିତ ରହିଥିବା ବେଳେ ପଞ୍ଚାୟତ ଆଉ ପୌର ପରିଷଦ ଭିତରେ ତୁ ତୁ ମେମେ ଯୋଗୁଁ ହଇରାଣ ହେଉଛନ୍ତି ସହରବାସିନ୍ଦା। ଦେଖିବା ରିପୋର୍ଟ। ଡେଙ୍ଗୁ ସଚେତନତା ନେଇ ଜୋରଦାର ପ୍ରଚାର, ଘରର ଆଖପାଖ ହେଉ ଅବା ଘର ଭିତରେ ପାଣି ଜମେଇ ନ ରଖିବା ପାଇଁ ଲୋକଙ୍କୁ ମାଇକ୍ରେ ହେଲେ ବାସ୍ତବତା ଭିନ୍ନ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ରାୟଗଡ଼ ସଦର ରୋହିତ କଲୋନୀ ନବମ ଏବଂ ଦଶମ ଗଳିରେ ରହିଥିବା ଦୁଇଟି ଡେଙ୍ଗୁ ବନ୍ଧ। ଏଠି ବର୍ଷ ବର୍ଷ ଧରି ପାଣି ଜମି ରହେ, କୋଟି କୋଟି ସଂଖ୍ୟାରେ ଡେଙ୍ଗୁ ମଶା ସୃଷ୍ଟି ହୁଅନ୍ତି ଏ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଅଭିଯୋଗ ହିସାବରେ ସ୍ଥାନୀୟ ବାସିନ୍ଦା ମ୍ୟୁନିସିପାଲ ନିର୍ବାଚନ ଲାଗି ଭୋଟ ଦେଉଛନ୍ତି ସତ, କିନ୍ତୁ ଅଞ୍ଚଳଟି ନା ପୌର ପରିଷଦ ନା ପଞ୍ଚାୟତରେ ଯାଉଛି, ଫଳରେ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କଲେ ବି ଶୁଣିବାକୁ କେହି ନାହାନ୍ତି। ଆପଣ ଦେଖୁଥିବେ ଏ ବନ୍ଧ କ୍ଷୀରରେ ଯେମିତି ସର ବସିବ, ଏ ବନ୍ଧ ଉପରେ ସେମିତି ମଶା ମାଛି ବସୁଛନ୍ତି। ଏଇଟା ମ୍ୟୁନିସିପାଲିଟି ନାହିଁ କି ପଞ୍ଚାୟତ ନାହିଁ କି, ବର୍ତ୍ତମାନ ଏହି ପ୍ରକାର ଯୋଜନାରେ ଆମକୁ ହଇରାଣ କରୁଛନ୍ତି। ଭୋଟ୍ ଦେଉଛୁ ମ୍ୟୁନିସିପାଲିଟିରେ, କିନ୍ତୁ ତାଙ୍କେ ଡେଭଲପମେଣ୍ଟ କୌଣସି କାମ କରୁନାହାନ୍ତି, ତାଙ୍କୁ ଯେତେବେଳେ ସୁବିଧା ସେତେବେଳେ କାମ କରୁଛନ୍ତି, ନଥିଲେ ନାହିଁ। ଏଠି ଯେହେତୁ କାଉନସିଲ୍ ନାହିଁ, ସେମାନଙ୍କର ଅଫିସରମାନଙ୍କର ମନମୁଖୀ ଶାସନ ଚାଲିଛି। ଆଜିକୁ 2-3 ବର୍ଷ ହେଲାଣି ଏ ଡ୍ରେନ୍ର ବ୍ୟବସ୍ଥା କିଛି କାର୍ଯ୍ୟକ୍ରମ କରୁନାହାନ୍ତି। ଏଠି ମ୍ୟୁନିସିପାଲିଟିରେ ଏଇଟା ଗୋଟେ ଡେଙ୍ଗୁ ବନ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଗୋଟେ ବର୍ଷେ 2 ବର୍ଷ ହେଲା ସେ ଜାଗା ସେମିତି ଯାଇକି ରହିଛି, ସେ ଜାଗାବାଲା କିଛି କରୁନି କି ମ୍ୟୁନିସିପାଲିଟି କିଛି କରୁନାହାନ୍ତି। ମଛାରେ ଏରିଆ କମ୍ପିଗଲାଣି, ମାନେ 2 ଖଣା ହେଇକିରି ସେ ଟାଇପ୍ ରହିଯାଇଛି। ନହେଲେ ଯାଇକିରି ମ୍ୟୁନିସିପାଲିଟିରେ ବି ଜଣେଇଲୁ, ପଞ୍ଚାୟତରେ ବି ଜଣେଇଲୁ, କିଏ ବି ଶୁଣୁନାହାନ୍ତି। ଆଉ ସେଥିପାଇଁ ଆର ବ୍ୟବସ୍ଥା କିଛି କରାଯାଉ, ନକଲେ ଆମେ ଏଇଠି ବଞ୍ଚିବାଟା କଷ୍ଟ ହୋଇଯିବ। ଯେଉଁ ଡ୍ରେନ୍ ତିଆରି କରାହେଉଛି ମ୍ୟୁନିସିପାଲିଟି ତରଫରୁ, ସେ ଡ୍ରେନ୍ର ପାଣି ନା କୁଆଡ଼େ ଯାଉଛି ନା କୁଆଡ଼େ ଆସୁଛି, ବର୍ଷା ପଡ଼ିଲେ ହିଁ ଟିକେ ପାଣି ଯାଉଛି, ନହେଲେ ତ ପାଣି ଯିବାର କୌଣସି ପ୍ରଶ୍ନ ନେଉନି। କିନ୍ତୁ ମ୍ୟୁନିସିପାଲିଟି ତରଫରୁ ସବୁଦିନ ସକାଳୁ ଗାଡ଼ି ଗୋଟେ ବୁଲୁଛି, ୱାଳି ନେଉଛି, ଯେଉଁ ଡଷ୍ଟ ନେଉଛି, ସେ ଗାଡ଼ିରେ ଆନାଉନ୍ସ କରୁଛନ୍ତି ଆମର ପଇଡ଼ ଭିତରେ ପାଣିର ନ ରହୁ, ଆଉ ଆମର ଟାୟାର ଭିତରେ ପାଣି ନ ରହୁ। କିନ୍ତୁ ମ୍ୟୁନିସିପାଲିଟିର ଅଫିସର ଗୁଡ଼ାକ ସବୁଦିନ ଯାଉଛନ୍ତି ଆସୁଛନ୍ତି, କିନ୍ତୁ ଏ ପ୍ରତି ଧ୍ୟାନ ତାଙ୍କର ପଡ଼ୁଛି ନା ନାହିଁ ଜଣାପଡ଼ୁନି। ରିପୋର୍ଟ ମୁତାବକ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ସରକାରୀ ଭାବରେ 1347 ରୋଗୀଙ୍କର ଡେଙ୍ଗୁ ପରୀକ୍ଷା କରାଯାଇଛି। ସେମାନଙ୍କ ଭିତରୁ 310 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ବେସରକାରୀ ଭାବରେ ସହରର ଅନେକ ରୋଗୀ ପଡ଼ୋଶୀ ଆନ୍ଧ୍ରରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଭାଗ ଡେଙ୍ଗୁରୁ ରକ୍ଷା ପାଇବା ପାଇଁ ପରିବେଶ ସୁସ୍ଥ ଓ ସ୍ୱଚ୍ଛ ରଖିବା ନେଇ ସଚେତନତା ସୃଷ୍ଟି କରୁଥିବା ବେଳେ ଅପରପକ୍ଷରେ ଏନେଇ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ଘର ଚାରିପଟେ କୌଣସି ଜାଗାରେ ପାଣି ଜମୁଛି କି, ଆଉ କୃତ୍ରିମ ପାତ୍ର ହଉ, କୃତ୍ରିମ ଇଭେନ୍ ନଡ଼ିଆ ସଡ଼େଇ ହଉ, କି ଘର ପାଖରେ ଆପଣ ଯଦି ଘର ଭିତରେ ବି କୌଣସି ଜାଗାରେ ଫୁଲ ସଜାଉଛନ୍ତି ପାଣି ରଖିଛନ୍ତି, କି କୌଣସି ଡ୍ରମ୍ରେ ବି ପାଣି ରଖିଛନ୍ତି, ତା ପ୍ରତି ଜାଗ୍ରତ ରହିବେ। 7 ଦିନର ଥର ଭିତରେ ଗୋଟେ ଥର ତାକୁ ଓଲଟେଇ ଦେଉଥିବେ। ପୌର ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଏବଂ କାନ୍ଥରେ ଚିତ୍ର ମାଧ୍ୟମରେ ସଚେତନ କରାଯାଉଥିବା ବେଳେ, ଅନ୍ୟପକ୍ଷେ ବର୍ଷ ବର୍ଷ ଧରି ରହିଛି କୃତ୍ରିମ ବନ୍ଧ, ଯେଉଁଠିକି ଉତ୍ପନ୍ନ ହେଉଛନ୍ତି ହଜାର ହଜାର ସଂଖ୍ୟାରେ ଡେଙ୍ଗୁ ମଶା। ତେବେ ପୌର ପ୍ରଶାସନ ନିଦ କେବେ ଭାଙ୍ଗିବ ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାୟଗଡ଼ାର କ୍ୟାମେରା ପର୍ସନ ସନ୍ତୋଷ ସାହୁ ସହିତ ଅଜରଥ, ଅର୍ଗସ ନ୍ୟୁଜ। ବାଲେଶ୍ୱରରେ ଭାରତୀୟ ମଜଦୁର ସଂଘର ବିକ୍ଷୋଭ। ଆନ୍ଦୋଳନକାରୀ ରେଲୱେ ଷ୍ଟେସନ ନିକଟରୁ ଶୋଭାଯାତ୍ରାରେ ବାହାରି ଡିଏଲ୍ସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପରିଚୟପତ୍ର ନ ମିଳିବା, କୌଣସି ସହାୟତା ରାଶି ନ ମିଳିବା ପ୍ରଭୃତି ଦାବି ନେଇ ଗଣଧାରଣା କୋହ୍ଲାଇଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକାରୀ ବିଧାନସଭା ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆପଣମାନେ ଯଦି ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସାଇଟ୍ ବୁଲିବେ, ଯେଉଁମାନେ ନିର୍ମାଣ ଶ୍ରମିକମାନେ କାମ କରୁଛନ୍ତି,
ଏବେ ବି ଲକ୍ଷାଧିକ ନିର୍ମାଣ ଶ୍ରମିକ ଅଛନ୍ତି ଯେଉଁମାନେ କାର୍ଡ଼ ପାଇନାହାନ୍ତି। ତା କାରଣ ଗୋଟିଏ କାରଣ ହେଉଛି ଆପଣମାନେ ଯେତେବେଳେ ଆମେ ସେତେବେଳେ କାମ କରୁଥିଲୁ ଦୁଇ ଚାରିଟି ଆମେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିଅନ୍ ଆମେ କାମ କରୁଥିଲୁ ଏବଂ ଜେନ୍ୟୁନ୍ ଆମେ 120 ଟଙ୍କାରେ ଆମେ ନିର୍ମାଣ ଶ୍ରମିକଙ୍କୁ କାର୍ଡ଼ ଦେଇଛୁ। କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ଆପଣ ଯଦି ଶୁଣିବେ କାର୍ଡ଼ ପିଛା 2,000-2,500 ଟଙ୍କା ଲେଖା ନିଆହେଉଛି ଲୋକଙ୍କ ପାଖରୁ, ଯେଉଁଟାକି ଜେନ୍ୟୁନ୍ ନିର୍ମାଣ ଶ୍ରମିକ ତାକୁ ଦେଇପାରୁନାହାନ୍ତି, ସେଥିପାଇଁ ସେମାନେ କାର୍ଡ଼ ପାଇପାରୁନାହାନ୍ତି। ତେଣୁ ଆଜି ଆମର ମୁଖ୍ୟ ଦାବି ରହିଛି ଯେଉଁମାନେ ଜେନ୍ୟୁନ୍ ନିର୍ମାଣ ଶ୍ରମିକ ଅଛନ୍ତି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି ତାଙ୍କୁ ଦିଆଯାଉ, ତାଙ୍କୁ ଚିହ୍ନଟ କରାଯାଉ, ଲେବର ଡିପାର୍ଟମେଣ୍ଟ ତରଫରୁ ସେ ସାଇଟ୍କୁ ଯାଇକି ତାଙ୍କୁ ଚିହ୍ନଟ କରାଯାଉ, ସେଇଠି ତାଙ୍କୁ କାର୍ଡ଼ ବଣ୍ଟନ କରାଯାଉ। ଲକ୍ଷଣ ବଦଳାଉଛି କରୋନା, ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତେଣୁ ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଟେଷ୍ଟ କଲେ ନିଜେ ସୁରକ୍ଷିତ ରହିବା ସହିତ 30 ଜଣ ସୁରକ୍ଷିତ ରହିପାରିବେ। ସୁନ୍ଦରଗଡ଼ ଓ ବୁର୍ଲାରେ ସଂକ୍ରମଣକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ କିଛି ନିର୍ଦ୍ଦିଷ୍ଟ ପକେଟ୍ରେ ସଂକ୍ରମଣ ହେଉଛି। ଭୀମସାର ଓ ସୁନ୍ଦରଗଡ଼ରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ କଣ୍ଟେନ୍ମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବାହାର ପିଲା ଭିତରକୁ ପ୍ରବେଶ କରିବେ ନାହିଁ କି ଭିତର ପିଲା ବାହାରକୁ ଆସିପାରିବେ ନାହିଁ। 4-5 ଦିନ ମଧ୍ୟରେ ସଂକ୍ରମଣ ଆୟତ୍ତକୁ ଆସିବ। ବର୍ତ୍ତମାନ ବାହାରେ କୋଭିଡ୍ ପ୍ରୋଟୋକଲ୍ ଲୋକମାନେ ମାନୁନାହାନ୍ତି, ଯାହାକି ଆଗାମୀ ଦିନରେ ବଡ଼ ବିପଦ ସୃଷ୍ଟି କରିପାରେ। ତେଣୁ ସମସ୍ତ ଜନସାଧାରଣ ସଚେତନ ହେବାର ଆବଶ୍ୟକତା ରହିଛି। ଆବଶ୍ୟକତାଠାରୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତା ଉପରେ ଆମର ସର୍ଭେଲାନ୍ସ ଟିମ୍ ହଉ ଜିଲ୍ଲା ପ୍ରଶାସନ ହଉ ତା'ର ନଜର ଅଛି। ଏଇଟା ବର୍ତ୍ତମାନ ଆତଙ୍କିତ ହେବାର ନାହିଁ, ଆଉ ସିରିୟସନେସ୍ ସିଭିଅରିଟି କମ୍ ଅଛି, ତେଣୁ ଆମେ ସଜାଗ ରହିବା। ଆମେ ଦେଖିବା ଆମର ସର୍ଭେଲାନ୍ସ ବିଷୟରେ କ'ଣ ଆସୁଛି, ଆମେ ଦେଖିବା। ଏତେ ଉଦ୍ବେଗଜନକ ଭାବରେ ବଢ଼ି ନାହିଁ, ତେଣୁ ଆତଙ୍କିତ ହେବାର ନାହିଁ। ସେଇଟା ଗୋଟେ ଜିନିଷ, ଯେହେତୁ ହଷ୍ଟେଲରେ କଂଗ୍ରିଗେସନ୍ ନେଇକି ପିଲାମାନେ ରହୁଛନ୍ତି, ତା'ପରେ ସରକାର କିଛି ଡିସିସନ୍ ନେଇପାରନ୍ତି। ଯେଉଁଠି ଆମେ ଜାଣିଛନ୍ତି ଯେଉଁଠି ଗୋଟେ ଜାଗାରେ କଂଗ୍ରିଗେସନ୍ ହେଲେ ଯଦି ଜଣଙ୍କ ପାଖରେ ବି ଏସିମ୍ପ୍ଟୋମେଟିକ୍ କ୍ୟାରିୟର୍ ଜଣେ ଅଛନ୍ତି, ପ୍ରୋପାଗେସନ୍ର ଚାନ୍ସ ଅଛି, ସେ ତା ଉପରେ ଆମର ସର୍ଭେଲାନ୍ସ ଟିମ୍ର ହେଲ୍ଥ ଟିମ୍ର ନଜର ଅଛି, ସବୁଦିନ ମନିଟର କରାଯାଉଛି। ଆଉ ତାର ଟ୍ରେଣ୍ଡଟା ଜଣାପଡ଼ିବ, 5-6 ଦିନ ଭିତରେ ଟ୍ରେଣ୍ଡଟା ଜଣାପଡ଼ିବ। ସାର୍, କିଛି ଜାଗାରେ ଦେଖିବାକୁ ମିଳୁଛି ସ୍କୁଲ ଛୁଟି ହେଲା ପରେ ପିଲାମାନେ ଏକାଠି ଖାଉଛନ୍ତି, ଗୁପଚୁପ ହଉ, ଦହିବରା ହଉ, ଖାଉଛନ୍ତି, ବୁଲୁଛନ୍ତି, ମାସ୍କ ପିଲାମାନେ ନୁହଁ, ସେଇଟା ଯେଉଁଟା କହିଲେ ଠିକ୍ କଥା, ପିଲାମାନେ ନୁହଁ। ଆମର ବାହାରେ ବି ଯଦି ଦେଖିବା ଜନସାଧାରଣଙ୍କର ବ୍ୟବହାର ଯାହା ରହୁଛି, ସବୁ କରିବା ଟିକେ ଗାଇଡ଼ଲାଇନ୍ ମାନିକି କଲେ ଏଇଭଳିଆ ବିପଦଜନକ ସ୍ଥିତିକି ଆମେ ଆସିବା ନାହିଁ। ଭୀମସାରେ ହୁଏ ବଢ଼ୁଛି କରୋନା ସଂକ୍ରମଣ, ଚିନ୍ତାରେ ପଡ଼ିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଗତକାଲି ସଂକ୍ରମଣ ସଂଖ୍ୟା 51 ରହିଥିବା ବେଳେ ଆଜି ଏହି ସଂଖ୍ୟା ବଢ଼ିବା ଅନୁମାନ କରାଯାଉଛି। ଛାତ୍ରଛାତ୍ରୀଙ୍କ ସ୍ୱାବ ପରୀକ୍ଷା ପାଇଁ ଲ୍ୟାବ୍କୁ ପଠାଯାଇଥିବା ବେଳେ ଆଜି ସନ୍ଧ୍ୟା ସମୟରେ ରିପୋର୍ଟ ଆସିବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଅନ୍ୟପଟେ ସଂକ୍ରମିତ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି କଣ୍ଟାକ୍ଟ ଟ୍ରେସିଂ କରୁଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଅନ୍ୟପଟେ ବ୍ୟାପୁଥିବା ସଂକ୍ରମଣକୁ ତୃତୀୟ ଲହର ବୋଲି କହିଛନ୍ତି ମେଡିକାଲ କଲେଜ ଅଧ୍ୟକ୍ଷା ଡାକ୍ତର ଜୟଶ୍ରୀ ଦୋରା। 51 ଜଣଙ୍କର ପଜିଟିଭ ଅଛି, 343 ଜଣଙ୍କର ଟେଷ୍ଟ କରାହେଇଛି, ସେଥିରୁ 51 ଜଣଙ୍କର ପଜିଟିଭ। ହଁ, ମାନେ ଏବେ ଆମର ଗୋଟେ ଟିମ୍ ଗଠନ କରାହେଇଛି, ସେମାନେ ସବୁ ହଷ୍ଟେଲ ଗୁଡ଼ା ଡେଲିରେ ଭିଜିଟ୍ କରିବେ। କିଏ ସିମ୍ପ୍ଟୋମେଟିକ୍ ଯଦି ବାହାରିଲେ, ସେ ସିମ୍ପ୍ଟୋମେଟିକ୍ ଯିଏ ବାହାରିଥିବ ପ୍ଲସ୍ ତାଙ୍କର କ୍ଲୋଜ୍ କଣ୍ଟାକ୍ଟ ଯିଏ ଥିବେ ତାଙ୍କୁ ଟେଷ୍ଟିଂ କରାହେବ। ସେଇଟା ତ କହିହେବନି ସେଇଟା ବି, କାହିଁକିନା ସେମିତି ଯଦି ହେଇଥିଲେ ସେ ଫଙ୍କସନ୍ରେ ଆହୁରି ତ ବହୁତ ଜଣ ବି ଇନଭଲ୍ଭ ହେଇଥିଲେ, ଇଭିନ୍ ବାହାରୁ ବି କିଏ କିଏ ଆସିଥିବେ ଫଙ୍କସନ୍ ବେଳେ, ସେମାନେ ବାହାରୁ ଆସିଥିବାଙ୍କର ଯଦି ପଜିଟିଭ୍ ବାହାରିନି ତ ଫଙ୍କସନ୍ଟା ବୋଲି ଆମେ କେମିତି କହିବା। ରାଉରକେଲା ପୁଲିସ ଏବଂ ଆର୍ପିଏଫ୍ ପକ୍ଷରୁ ରାଉରକେଲା ସହର ପରିକ୍ରମା କରାଯାଇଛି। ଜାତି ଜାତି ମଧ୍ୟରେ ଶାନ୍ତିପୂର୍ଣ୍ଣ ସ୍ଥାପନ କରିବା ପାଇଁ ବାର୍ତ୍ତା ଦିଆଯାଇଥିଲା। ପ୍ଲାଣ୍ଟ ସାଇଟ୍ ଥାନାରୁ 2 ପ୍ଲାଟୁନ୍ ପୋଲିସର ଏକ ରାଲି ବାହାରି ମହତାବ ରୋଡ୍ ଦେଇ ପରିକ୍ରମା କରାଯାଇଥିଲା। ମହତାବ ରୋଡ୍ ନିକଟରେ ମୁସଲିମ ଗୋଷ୍ଠୀ ତରଫରୁ ଫୁଲ ପକାଇ ସ୍ୱାଗତ କରାଯାଇ କିପରି ଶାନ୍ତି ବଜାୟ ରହିବ ତା ଉପରେ ଆଲୋଚନା କରାଯାଇଛି। ଆମର ସେଣ୍ଟ୍ରାଲ ରାପିଡ୍ ଆକ୍ସନ ଫୋର୍ସ ଆଉ ଆମର ଓଡ଼ିଶା ଷ୍ଟେଟ୍ ଆକ୍ଜିଲିଆରୀ ଫୋର୍ସ ଏବଂ ରାଉରକେଲା ପୋଲିସ ସହାୟତାରେ ଗୋଟିଏ ଆମେ ଫ୍ଲାଗ୍ ମାର୍ଚ୍ଚ କରିବାକୁ ଯାଉଛୁ ଆମର ରାଉରକେଲା ସିଟି ଭିତରେ। ଏହି ଫ୍ଲାଗ୍ ମାର୍ଚ୍ଚର ମେନ୍ ଉଦ୍ଦେଶ୍ୟ ହେଲା ଆମର ରାଉରକେଲା ସହରରେ କେମିତି ଆମର ଯେଉଁ କମ୍ୟୁନାଲ ହାରମୋନି ବଜାୟ ରହିବ, ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁ ଏବେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବା ପାଇଁ ଏଇ ଆମେ ଏଇ ଫ୍ଲାଗ୍ ମାର୍ଚ୍ଚର ବ୍ୟବସ୍ଥା କରୁ। ଟୋଟାଲ ମିଲାକେ ଏକ କମ୍ପାନୀ ମେ 2 ପ୍ଲାଟୁନ୍ ହୋଇଥାଏ,
एक प्लाटून संबलपुर को निकली है और संबलपुर डिस्ट्रिक्ट और दूसरा प्लाटून जो है ये सुंदरगढ़ डिस्ट्रिक्ट में। ये हम लोग फेमिलराइजेशन एक्सरसाइज कर रहे हैं, उसका एक पार्ट होती है कि हम लोग वैसे जगह पे हम लोग जाते हैं जहाँ पे एजिटेशन या राइट होने का जो चांस होती है, तो हम लोग वहाँ जाके हम लोग फ्लैग मार्च करते हैं। और साथ में हम लोग ये भी करते हैं कि जितने सारे जो उस जगह के जो अलग अलग जो कम्युनिटीज़ के जो लीडर्स होते हैं। समय जी बुलेटिन को रखिएगा, नमस्कार।